ବରଙ୍ଗୀଦା ଗ୍ରାମରେ ପ୍ରଥମ ରଥଯାତ୍ରା ଭକ୍ତି ଏକତା ଓ ଉତ୍ସାହରେ ଝୁମିଲା ସମଗ୍ର ଗ୍ରାମ। ଖୋର୍ଦ୍ଧା ଜିଲ୍ଲାର ବରଙ୍ଗୀଦା ଗ୍ରାମରେ ପ୍ରଥମ ଥର ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଅତ୍ୟନ୍ତ ଭକ୍ତି ଉଲ୍ଲାସ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଛି। ବହୁ ବର୍ଷର ଅପେକ୍ଷା ପରେ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହୋଇ ଗ୍ରାମବାସୀଙ୍କ ଆଖିରେ ଖୁସିର ଲୁହ ଝଲସି ଉଠିଥିଲା। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କୁ ସୁସଜ୍ଜିତ ରଥରେ ବିରାଜମାନ କରାଇ ଗ୍ରାମର ସମସ୍ତ ସାହି ଓ ଦାଣ୍ଡ ପରିକ୍ରମା କରାଯାଇଥିଲା। ରଥ ଆଗରେ ଶଙ୍ଖଧ୍ୱନି, ଘଣ୍ଟନାଦ, ଭଜନ କୀର୍ତ୍ତନ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଅଞ୍ଚଳ ଭକ୍ତିମୟ ଉଠିଥିଲା। ରଥ ଟାଣିବା ପାଇଁ ଗ୍ରାମର ଛୋଟ ଛୋଟ ପିଲାଠାରୁ ଆରମ୍ଭ କରି ଯୁବକ, ବୃଦ୍ଧ, ମହିଳା ଓ ପୁରୁଷମାନେ ଏକାଠି ହୋଇଥିଲେ। ଜାତି, ଧର୍ମ ଓ ବର୍ଣ୍ଣର ଭେଦଭାବକୁ ଭୁଲି ସମସ୍ତେ ଏକ ସୂତ୍ରରେ ବାନ୍ଧି ହୋଇ ମହାପ୍ରଭୁଙ୍କ ରଥକୁ ଟାଣିବା ଦୃଶ୍ୟ ସମସ୍ତଙ୍କୁ ଆକର୍ଷଣ କରିଥିଲା। ରଥଯାତ୍ରା ଅବସରରେ ଗ୍ରାମରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିଲା। ଘରେ ଘରେ ପ୍ରସାଦ ବଣ୍ଟନ, ଭଜନ କୀର୍ତ୍ତନ ଓ ଭକ୍ତିମୟ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ। ଏହି ଦୃଶ୍ୟ ପୁରୀ କ୍ଷେତ୍ରର ରଥଯାତ୍ରା ସ୍ମୃତିକୁ ଉଜାଗର କରୁଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହି ପ୍ରଥମ ରଥଯାତ୍ରା କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ ଗ୍ରାମର ଏକତା, ସଂସ୍କୃତି ଓ ଭାତୃଭାବର ପ୍ରତୀକ। ଆଗାମୀ ବର୍ଷଗୁଡ଼ିକରେ ଏହାକୁ ଆହୁରି ଭବ୍ୟ ରୂପରେ ପାଳନ କରିବା ପାଇଁ ସେମାନେ ସଂକଳ୍ପ ନେଇଛନ୍ତି। ଗ୍ରାମ ବଙ୍ଗୀଦା କ'ଣ କହିବେ ଆଜି ରଥଯାତ୍ରା ଉପଲକ୍ଷେ? ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାୟ ସୁଭଦ୍ରାଭ୍ୟାମ୍ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥ। ଆଷାଢ଼ ଶୁକ୍ଲପକ୍ଷ ଦ୍ୱିତୀୟା। ଏଇ ପବିତ୍ର ଦିନରେ ଆମେ ବହୁତ ଦିନରୁ ଅପେକ୍ଷା କରୁଥିଲୁ ଏଇ ଦିନ କେବେ ଆମ ବଙ୍ଗୀଦା ଗ୍ରାମକୁ ଆସିବ, ଆମେ ଏଠି ଆରମ୍ଭ କରିବୁ। ଯାହା ହଉ ଭଗବାନଙ୍କ କୃପା, ବର୍ଷା ଛାଡ଼ି ଯାଇଛି, ଆମର ମଙ୍ଗଳ ଆରତୀ ସରିଛି। ତାପରେ ଆମର ଚାଲିବ ନୀଳାଦ୍ରି, ଆମର ଧାଡ଼ିପଣ୍ଡି ହେବ, ରଥାରୂଢ଼ ହେବେ ଠାକୁର ଏବଂ ଆମ ଗ୍ରାମରେ ବୁଲିବେ। ବହୁତ ବାଧା ବିଘ୍ନ ମଧ୍ୟରେ ଆମେ ବହୁତ ଇଏ କରି ବର୍ତ୍ତମାନ ଚଲେଇଛୁ। ମେଘ ଆମକୁ ଆଜି ଇନ୍ଦ୍ର ସୁବୃଷ୍ଟି ଯେଉଁ କରୁଥିଲେ ତାହା ମଧ୍ୟ ଆମକୁ ବନ୍ଦ କରିଦେଇଛନ୍ତି। ଆମେ ବର୍ତ୍ତମାନ ସାହାଯ୍ୟ କରିବା, ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗରେ ଆମେ ବର୍ତ୍ତମାନ ଏ କାମକୁ ଆଗେଇ ନେଉଛୁ। ଧନ୍ୟବାଦ। କୁମାର ପଟ୍ଟନାୟକ, ଆମ ଘର ବଙ୍ଗୀଦା। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ଏବଂ ରଥଯାତ୍ରା ଉପଲକ୍ଷେ କ'ଣ କହିବେ? ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଆଜି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା, ଆଉ ଆଜି ଆମ ଗ୍ରାମରେ ଆଜି ଘୋଷଯାତ୍ରା ପାଳନ କରାଯିବ। ଦୀର୍ଘ 6 ବର୍ଷ ହେଲାଣି ଆମର ଏଠି ଠାକୁର ପ୍ରତିଷ୍ଠା ହେଇକି ବସିଛନ୍ତି, କିନ୍ତୁ ଏ ବର୍ଷ ପ୍ରଥମେ କି ରଥଯାତ୍ରା ଆରମ୍ଭ ହେଉଛି। କ'ଣ କହିବେ ଠାକୁରଙ୍କ ବିଷୟରେ? କେମିତି କ'ଣ ଆୟୋଜନ କଲେ, କେମିତି କ'ଣ କଲେ? ଆୟୋଜନ କ'ଣ ଆମେ ପ୍ରତ୍ୟେକ ବର୍ଷ ଚେଷ୍ଟା କରୁଥିଲୁ କରିବା ପାଇଁ, କିନ୍ତୁ କରିପାରୁନଥିଲୁ। କିନ୍ତୁ ଏ ବର୍ଷ ଆରମ୍ଭ କରିଛୁ। ଆଉ ଆମ ପଛରେ ଆମର ଗ୍ରାମବାସୀ, ଆମ ପାଖ ପଡ଼ିଶା ପ୍ରାୟ 10-12 ଖଣ୍ଡ ଗ୍ରାମର ଗ୍ରାମବାସୀମାନଙ୍କର ମାନେ ସାହାଯ୍ୟ ସହଯୋଗ ରହିଛି ଏବଂ ସମସ୍ତଙ୍କର ମାନେ ସୁଖ ଶାନ୍ତି ହିସାବରେ ସମସ୍ତେ ଏଠି ଆଜି ମାନେ ସମ୍ମିଳିତ ହେବେ। ପ୍ରାୟ 1500-2000 ଲୋକ ଏଠି ଆଜି ସମ୍ମିଳିତ ହେବେ ଏବଂ ମହା ଆଡ଼ମ୍ବରରେ ପାଳନ କରାଯିବ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜି କ'ଣ କହିବେ? ओम जय जय जगन्नाथ, जय वैकुंठ नाम ध्रुव, जय देव कृपा सिंधु, जय लक्ष्मीपते प्रभु, जय नीलांभुज श्यामल नीलजिमुत सनिर्भ, जय पद्माधरित्रीभ्यं निसेवित पद्मांबुज, जनार्दन जगत बंधु शरणागत पालक, तदा सदा सदा सानं दासतं देहि मे प्रभु। देखु ये तो आमर ओडिशार पर्व कह गले मुख्य पर्व जगन्नाथ पर्व। जगन्नाथ बड़ी कि ना सी हूँ बड़ ठाकुर
ତେଣୁ ଆମର ଏଇଠି ବଙ୍ଗିତା ପଞ୍ଚାୟତରେ ଏ 6 ବର୍ଷ ହେଲାଣି ଚାଲିଛି ଏଠି ଜଗନ୍ନାଥ ମନ୍ଦିରରେ। ଏବେ ଆଜି ଏ ପବିତ୍ର ଦିନରେ ଆମର ଯେମିତି ଜଗନ୍ନାଥଙ୍କର ସବୁ ଥାଏ କ୍ରିୟା ସେଇଭଳିଆ ପ୍ରତୀକ ସବୁ ହେବ କର୍ମ ସେଇ ହିସାବରେ ଚାଲିବ। ପ୍ରଥମତଃ ଆମର ଛେରା ପହଁରା ଯେମିତି ନୀତି ଅଛି ସବୁ ଠାକୁରଙ୍କର ସେଇଭଳିଆ ହେବ। ଟିକେ ବର୍ଷା ସକାଶୁ ଆମର ଏଇଠି ସମୟ ଟିକେ ଲେଟ୍ ହେଉଛି, କିନ୍ତୁ ଠିକ୍ ସମୟରେ ହିଁ ଆମର ସମାପନ ହେବ ଆଉ ଆରମ୍ଭ ବି ହେଇଯିବ। ବଙ୍ଗିତା ପଞ୍ଚାୟତରେ ଆରମ୍ଭ ହେଇଥିଲା ନା ଏଇଟା ପ୍ରଥମ? ନା, ଏଇଟା ପ୍ରଥମ ଥର ପାଇଁ ହେଉଛି। ଆୟୋଜନ କେମିତି ହେଉଛି କ'ଣ? ଆୟୋଜନ ଆମର ବଙ୍ଗିତା ପଞ୍ଚାୟତର ସବୁ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କ ସମ୍ମିଳନୀରେ ଏଇଟା ହିଁ ଯୋଗ ହେଉଛି, ଆରମ୍ଭ ହେଉଛି। 6 ବର୍ଷ ହେଲା, ଦୀର୍ଘ 6 ବର୍ଷ ହେଲାଣି ମନ୍ଦିର ପ୍ରତିଷ୍ଠା ହେଇଥିଲା, କିନ୍ତୁ ଏଇ ରଥଯାତ୍ରା ହିଁ ଏଇ ବର୍ଷ ହିଁ ପ୍ରଥମ ଆରମ୍ଭ ହେଉଛି। ଜୟ ଜଗନ୍ନାଥ। କ'ଣ କହିବେ ଆଜି ମହାପ୍ରଭୁଙ୍କ ରଥଯାତ୍ରାରେ? ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦୀର୍ଘ 6 ବର୍ଷ ତଳେ ଆମର ଏ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଆଜି କି ବହୁତ ଦିନ ହେଲା ରଥ କାମ ହେବ ବୋଲି ହେଇପାରୁନଥିଲା। ଜଗନ୍ନାଥଙ୍କ ଦୟା ହେଲା, ଏ ବର୍ଷ ପ୍ରଥମ କରି ରଥ ଟଣାନୁଭୂତି ହେଉଛି। ଆଉ ସବୁ ଗ୍ରାମବାସୀଙ୍କ ସହଯୋଗରେ ଆମର ରଥଯାତ୍ରାଟି ନୂତନ ବର୍ଷ ଆରମ୍ଭ ହେଉଛି। କେତେ ପଲ୍ଲୀ ଗାଁ ଏଠି ଆଜି ଜମା ହେବ ବୋଲି ସମାଗମ, ଭକ୍ତମାନଙ୍କ ସମାଗମ ହେବ ବୋଲି ଆପଣ ଆଜି ଭାବୁଛନ୍ତି? ଏଠି ପ୍ରାୟ 1000-1500 ଲୋକଙ୍କର ସମାଗମ ହେବ। ଆଉ ଠାକୁରଙ୍କ ନୀତିଗତି ବିଷୟରେ ଟିକେ କହିବେ। ଠାକୁରଙ୍କ ନୀତିକାନ୍ତି ତ ସକାଳୁ ଆମର ବାଳଭୋଗ ହେଉଛି, ଦ୍ୱିପହର ମଧ୍ୟାହ୍ନ ଟାଇମ୍ରେ ଶଙ୍କୁଡ଼ି ଭୋଗ ହେଉଛି, ସନ୍ଧ୍ୟା ଟାଇମ୍ରେ ଫେରେ ବାଳଭୋଗ ହେଉଛି, ଆଳତି ହେଉଛି। ରଥଯାତ୍ରା ବିଷୟରେ ଠାକୁରଙ୍କର କେମିତି କ'ଣ ନୀତିଗତି ଆଜି ଚାଲିଛି? ନୀତିଗତି ଯେମିତି ହେବା କଥା, ଠାକୁରଙ୍କ ନୀତିକାନ୍ତି ଯେମିତି ହେବା କଥା, ଠାକୁରଙ୍କ ଅନୁଗ୍ରହ